এই ସବୁ ପାଣି ମଡ଼ା ଚାଲିଛି। ଇଏ ବହୁତ ଇଏ ଜାଗା ମାନେ ଭୂତ ପ୍ରେତ ବି ଏଠି ଅଛନ୍ତି, କିନ୍ତୁ ଆମେ ସେସବୁ ଡରୁନା। ମୁଁ ଫସଲ କରିଛି, ମୁଁ ଏକୁଟେ ରାତି ମୁଗ ପାଣି ମଡ଼େଇଛି, 3ଟା ରାତିରେ ଯାଇଛି ଘରକୁ, ସେପଟେ ମତେ ଭୟ ଦେଖ ଭୂତ ହେଲେ ତାଳି ମାରିବ ପଛରେ, ମୁଁ ତଥାପି ବେଖାତି କଲି। ଏଇଠି ଗୁଡ଼ା କ'ଣ ପୁରା ସମସ୍ତ ହେଲା କ'ଣ ଏଇଟା ହେଇଗଲି ରେ। ଏଠି କୋଦାଳ ଥୁଆ ହେଇଛି, ବ୍ୟାଗ ଥୁଆ ହେଇଛି, କୋଦାଳ ଥୁଆ ହେଇଛି, କଳ ଏଇଠି ଆମର ଚାଲିଛି। ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ରାତି 9ଟାରୁ 9:30 ବାଜିଲାଣି। ଆମେ ଆସି ପହଞ୍ଚିଛୁ। ଗୋଟିଏ ଭେଡ଼ା ଅଛି, ଆମର ପାଟ ଅଛି, ପାଟ ଭିତରେ ଆମର ଫସଲ ଲାଗିଛି। ଆଉ ସକାଳେ ପ୍ରବଳ ଖରା ହେଉଛି, ଆଉ ଆମେ ପମ୍ପ ଚଲେଇ ପାରୁନୁ। ରାତିରେ ଟିକେ ଥଣ୍ଡା ପବନ ବାଜୁଛି। ଏଥିରେ ଆମର ସବୁ ଫସଲ ଲାଗିଛି, ଭେଣ୍ଡି, ଜହ୍ନି, କଖାରୁ, କାକୁଡ଼ି ଆଉ ପୋଇ। 12 ଗୁଣ୍ଠ 15 ଗୁଣ୍ଠ ଜମିରେ ପରେ ଆମେ ଫସଲ ଲଗେଇଛୁ। ପାଣି ବର୍ତ୍ତମାନ ଚାଲିଛି। ସନ୍ତ ଏଇଠି ଆଇଲୁ, ଅନ୍ଧାରରେ କାହା ମୁହଁ ଦେଖାଯାଉନି। ଆମେ ଆସିଛୁ ସନ୍ତ ଏ ହେଉଛି ସନ୍ତିଆ ଏଇ ସନ୍ତିଆ। ଇଏ ଜଣେ ଚାଷୀ, ସିଏ ଆମରି ଅଞ୍ଚଳର ସେ ଚାଷୀ। ସିଏ କିଛି ଜାଣିନାହାନ୍ତି ଫସଲ ବିଷୟରେ, ତେଣୁକରି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ। ମୁଁ ସବୁ ଫସଲ କେମିତି କ'ଣ କରୁଛି ସେ ମୋତେ ଡକେଇଛନ୍ତି। ଆଉ କେମିତି କ'ଣ ଫସଲରେ ଲଗା ହେବ, ପାଣି କେମିତି ମଡ଼ା ହେବ, ତାଙ୍କୁ ସବୁ ଉପାୟ ସବୁ ବତେଇ ଦେଉଛି, କେମିତି କ'ଣ ହେବ। ଚାଲିଛି ଆମର ଏଠି। ଆଉ ଏଇ ସବୁ ପାଣି ମଡ଼ା ଚାଲିଛି। ଇଏ ବହୁତ ଇଏ ଜାଗା ମାନେ ଭୂତ ପ୍ରେତ ବି ଏଠି ଅଛନ୍ତି, କିନ୍ତୁ ଆମେ ସେସବୁ ଡରୁନା। ଏଇ ସବୁ ପାଇପ୍ ପଡ଼ିଛି, ପାଣି ମଡ଼ା ହେଉଛି, ଏଇ ସବୁ ଲାଇଟ୍ ପଡ଼ିଛି। ସନ୍ତିଆ ଡରୁଛି କି ରେ? ଚିନ୍ତା କନା, ସିଠି ଖସ ହଉଥାଉ, ତୋର କ'ଣ ଅଛି? ମୁଁ ଫସଲ କରିଛି, ମୁଁ ଏକୁଟେ ରାତି ମୁଗ ପାଣି ମଡ଼େଇଛି, 3ଟା ରାତିରେ ଯାଇଛି ଘରକୁ, ସେପଟେ ମତେ ଭୟ ଦେଖ ଭୂତ ହେଲେ ତାଳି ମାରିବ ପଛରେ, ମୁଁ ତଥାପି ବେଖାତି କଲି। ଏଇଠି ଗୋଟେ ବଡ଼ ଗଛ ଅଛି, ଏଇ ଲାଇଟ୍ ପଡ଼ିଲା ସେ ଗଛ। ଏଇ ଗଛ ମୂଳରେ ଆମେ ବସି ପାଣି ମଡ଼ଉଛୁ। ଭୂତ ପ୍ରେତର କିଛି ଭୟ ନାହିଁ। ସମସ୍ତେ କହନ୍ତି ଭୂତ ପ୍ରେତ ଏସବୁ ବେକାର କଥା। ମୁଁ ତ ଭାରି ଛେରୁଆ, କିନ୍ତୁ ଭୂତ ପ୍ରେତ ମୁଁ ବି ଏଇ ରାତି 9ଟା 10ଟା ହେଲାଣି ସେ ଭେଡ଼ା ମଝିରେ ପଡ଼ିଛି। ମୁଁ ଯେଉଁ ଅରମା ବାରରେ ପଡ଼ିଛି, ଏଠି ଛିଡ଼ା ହେଇଛୁ, ମାନେ ଏଠି ମାନେ ବେଣା ବଣ, ଏଠି ବହୁତ କଷ୍ଟ, ଭାରି ଭୟ ଲାଗିଲେ ସୁଦ୍ଧା ଆମେ ଭୟ ନୁହଁ। ଆମେ 2-3 ଜଣ ଏଠି ଅଛୁ, ନିର୍ଭୟରେ ଆମେ କାମ କରୁଛୁ। ଏଇ ସନ୍ତିଆ ପଶିଲା ପାଣି ଭିତରକୁ। ବର୍ତ୍ତମାନ ପାଇପଟା ଉଠେଇବ ପାଣି, ଏପଟ ଆମର ହେଇଯାଇଛି। ଏଟା ଇଏ କେଉଁ ଲାଇନ୍ ପୋଇ ଚାଲିଛି ନା କ'ଣ? ଇଏ ହେଉଛି ପୋଇ ଲାଇନ୍ ବର୍ତ୍ତମାନ ମଡ଼ା ହେଉଛି। ଫଟାଫଟ ଚାଲିଛି। କଳ କିନ୍ତୁ ଭଲ କଳ ନାହିଁ, କଳ ହେଉଛି 1 ନମ୍ବର କଳ ଇଏ। ହଁ ଏପଟେ ସବୁ ଆମର ବାଡ଼ ଦିଆଯାଇଛି, ଏଇ ଫସଲ ସବୁ ବାଡ଼ ଦିଆଯାଇଛି। ଷଣ୍ଢ ଫଣ୍ଡ ସବୁ ପଶି ଯାଉଛନ୍ତି ବୋଲି ଗାଈ ଗୋରୁ ସବୁ ବାଡ଼ ଦିଆହେଇଛି। ଆଜି ଫସଲଟା ସବୁ ଆମ ରାତିର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ସବୁ ବେଣା ବଣ ଚାରିପିଟି ଆପଣମାନେ ରାତିରେ ଦେଖୁଥିବେ ବେଣା। ଆଦେହରେ ବି ସବୁ ବେଣା ଭିତରେ ତ ଆପଣମାନେ ଜାଣିଥିବେ ସାପ ବୋଝ ହେଇଥିବ, ଆଦେହରେ ବୋଡ଼ା ସାପ ବେଶୀ ଥିବେ। ତେଣୁକରି କ'ଣ କରିବା, ଯେତେବେଳେ ଦିନରେ ସମୟ ମିଳୁନି, ରାତିରେ ଜୀବନ ବଞ୍ଚିବା ପାଇଁ ଆମେ ବି ବିଭିନ୍ନ ପ୍ରକାର ଫସଲ କରୁଛୁ। ଏଇଠି ଆମେ ଏଇ ବେଣା ଭିତରେ ପଶିକିରି ଆମେ ସବୁ ଫସଲ କରୁଛୁ। ଏ ହାଇଲାଇଟ୍ ପୁରା ଇଏ ଟର୍ଚ୍ଚଟା ବହୁତ ଭଲ ଟର୍ଚ୍ଚଟି, 1 ନମ୍ବର ଟର୍ଚ୍ଚ। ଭାଇ ଦେଖନ୍ତୁ ସବୁ ଆମର ବାଡ଼ ପୋତା ହେଇଛି। ଏସବୁ ଫସଲ ଲାଗିଛି। ଏଇ ପଟଟା ସବୁ ଟୋଟାଲ ଆମର ବେଣା ବାଡ଼ି ହେଇଛି। ଏଇ ଯେପର୍ଯ୍ୟନ୍ତ ଟର୍ଚ୍ଚ ଯାଇଛି ଏପର୍ଯ୍ୟନ୍ତ ଆମର ସବୁ ଫସଲ ଲାଗିଛି। 12 ଗୁଣ୍ଠ ଜମି ହେଲାଣି। ଫସଲ କରିବାଟା କେତେ କଷ୍ଟ, କେତେ ପରିଶ୍ରମ, ଯିଏ ଚାଷୀ ସେ ପ୍ରକୃତରେ ଜାଣିଛି ଫସଲ କରିବାଟା କେତେ କଷ୍ଟ। କିନ୍ତୁ ଫସଲରେ କ'ଣ କିଛି ଲାଭ ତା ତ ଜଣା ପଡ଼ୁନି। ପୋକ ଖାଇଲାଣି ତ ଗାଈ ଗୋରୁ ଛେଳିଲାଣି, ସାଡ଼େ କୁଆପଥର ପଇଲାଣି, ବିଭିନ୍ନ ପ୍ରକାର ପଡ଼ିକିରି ସବୁ ଫସଲ ସବୁ ନଷ୍ଟ ହେଉଛି। ତେଣୁକରି ଆମେ ଚାଷୀର କିଛି ଭରସା ନାହିଁ 2 ପଇସା ପାଇବ ବୋଲି ଇଏ କରିବା ପାଇଁ।
ଏଇ ସନ୍ତିଆ ତାର କ'ଣ କରିଛି ମୋତିଆରି ପତ୍ର ଟିକେ କଳର ଜାକି ଦେଇକି ଥଣ୍ଡା ଦେଲାଣି ନୁହଁ ତଣ୍ଟିଆ ସେ ଆସି 2 ଘଣ୍ଟା ହେବ କଳ ଏଠି ଚଲାଉଛି। ହଁ କିନ୍ତୁ ଚାଷୀ ଭାଇମାନେ କେତେ ପରିଶ୍ରମ କରି ସେ ଫସଲ ଅମଳ କରି ଆମ ଦେଶବାସୀକୁ ସେ ସବୁ ଚଳାଉଛନ୍ତି ସେ କଥା ଚିନ୍ତା କରିବା କଥା। ସେମିତି କରନା ସେ ସ୍ପ୍ରେ କରନା ସ୍ପ୍ରେ କରନା ପଡ଼ୁ ଚାଲୁ ଆଉ ଅଧଘଣ୍ଟା ଚାଲିବ ଆଉ କ'ଣ ଅଛି ଯାହା ରହିବ କାଲି ଆଣି ପକେଇବା ଆଉ କ'ଣ ଜମା ପଶ ନା ମଞ୍ଜି ନଷ୍ଟ ହେଇଯିବ ସବୁ ମଞ୍ଜି ବହୁତ ନଷ୍ଟ ହେଇଯିବ। ମଞ୍ଜି ବଢ଼ିଆ ଅଛି ବହୁତ ସଫିସିଏଣ୍ଟ ମଞ୍ଜି ଅଛି। ମଞ୍ଜି ବହୁତ ଅଛି। ଆଉ ସନ୍ତିଆ କ'ଣ କହ ଭୟ ଲାଗୁଛି କି ସନ୍ତିଆ? ନା ଭୟ ଲାଗେ କାମ କରୁଛି ହଁ ଭୂତ କିଛି ଇଏ କରିବାର ନାହିଁ। ଭୂତ କ'ଣ ଏଇଟା ବଡ଼ ଗଛ ଅଛି ଏ ଜାଗାରେ ସମସ୍ତେ କହନ୍ତି ଭୂତ ରହୁଛନ୍ତି ଇଏ କରୁଛନ୍ତି ତେଣୁ ଏଇଟା ସେଭଳିଆ ଜାଗା ଏଇଠି ପାଖରେ ମଶାଣି ହୁଡ଼ା ବି ଅଛି। ଏଇ ପାଖରେ ସବୁ ମଶାଣି ହୁଡ଼ା ଅଛି। ଏଇ ଟର୍ଚ୍ଚ ଯୋଉଠି ମରା ହେଉଛି ଏଇ ମଶାଣି ହୁଡ଼ା ଅଛି ଏଇଠି ସବୁ ମଶାଣି ହୁଡ଼ା ଅଛି ତେଣୁକରି ସବୁ ଏଇ ସବୁ ଗଛ ଅଛି ଏଇ ପାଖରେ। ଏଇ ଆମେ ଯେଉଁ ନିଛାଟିଆ ଜାଗାରେ ଅଛି ଏଠି ଦିନରେ ବି ଲୋକ ଆସିବା କଥା ନୁହଁ ତେଣୁକରି ଏଗୁଡ଼ା ସବୁ ମଶାଣି ହୁଡ଼ା ହେଇ ଦେଖନ୍ତୁ କେମିତି ସବୁ ଏଇ ବଡ଼ ବଡ଼ ସବୁ ବେଣା ଗଡ଼ବାଦି ଆ ଭିତରେ ଆମେ ପଶିକିରି ଫସଲ କରୁଛୁ। ଏଇ ଯେତେ ବାର ଟର୍ଚ୍ଚ ଯାଉଛନ୍ତି ଦେଖନ୍ତୁ ହେଇ ଏସବୁ ବଡ଼ ବଡ଼ ଗଛ ଆସ ଟର୍ଚ୍ଚ ତଳକୁ ମାରେ। ଆମର ପାଣି ବର୍ତ୍ତମାନ ମଡ଼ା ସରି ହେଲାଣି। ବର୍ତ୍ତମାନ ଟାଇମ୍ ହେବ ରାତି 11:30 12ଟା ଖଣ୍ଡ ହେବ। এই পাইপ ସବୁ ପଡ଼ିଛି ଅନ୍ଧାର ରାତିରେ ସବୁ ପାଇପ୍ ପଡ଼ିଛି। ଏଇ ସବୁ ଛୋଟ ଛୋଟ ହେଇ ଆମର ଏଇ କଲରା ଗଛ ସବୁ ହେଇଛି। କଲରା ଗଛ ଛୋଟ ଛୋଟ କଲରା ଗଛ ହେଇଗଲାଣି। ଏଗୁଡ଼ା ସବୁ କଖାରୁ ଏଗୁଡ଼ା ସବୁ ହେଇ କଖାରୁ ଲଗା ହେଇଛି। ହେଇ ଏମିତି ପାଇପ୍ ପଡ଼ିଛି। ହେଇ ସନ୍ତିଆ ଆସ ଭାଇ କ'ଣ ମୋତେ ଏକୁଟିଆ ଆଗକୁ ଠୋଳୁଛୁ ମୁଁ ଜାଣିପାରୁନି କିଛି। ହଁ ରାତି 12ଟା 12:30 এই জোতা সেটু হচ্ছে আনে ଯିବି ତୋ ସାଙ୍ଗେ ଡର ମାଡ଼ିବନି କିରେ? ଡର ମାଡ଼ି ନା ଯିବି କହ ଆଉ ଧରଧଡ଼ ହେଉଛି ସେଠି କ'ଣ ଗୁଡ଼ା ହେ ସାଙ୍ଗ ହେଇଯିବା କ'ଣ ମୋତେ ଆଗରୁ ଛାଡ଼ୁଛ ତମେ ରହୁଛ ପଛରେ ରହୁଛ ଯିବା ବା ସିଆଡ଼େ ବସିବା ଆସ ଏକାଥର ଏ ସିଟି ଗୁଡ଼ା କ'ଣ ଖସକିନି ହେଲା ସନ୍ତିଆ ଏ କିଳାଟା ଧ ଏଇ ଠେଙ୍ଗାଟା ଧ ପାଖରେ ରଖିଥା ସନ୍ତିଆ ର ଆସ ଧୀରେ ଆସ ସନ୍ତିଆ ବାଡ଼େଇଲୁ ଆଗେ ବାଡ଼ିରେ ଦୀପାର ପକା କାହିଁକିନା ଆମେ ଟିକେ ଆଗକୁ ଯିବା ଏଇ ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି ଆମକୁ ଟିକେ ସନ୍ତିଆ ମୁଁ ଟର୍ଚ୍ଚ ମାରିଯିବୁ ରୁହ ଆସ ଏଇ ଡର ମାରୁଛୁ କିରେ ତମକୁ? এই শুনতে বাড়ি এইটি পুরা সমস্যা হল কোন ওটা বোড়াটা ভেড়ে জমা হচ্ছে সেটি তা ভিতরে বাপ তুমি কেমিতি কোন সবুটি দিনে আসছ কোন করি আমি ভাগ্য নেই পড়ছু বেণা ভিতরে চাষ করে দেখুଛନ୍ତି রাতিরে ଆମେ ଚାଷ ଭିତରେ ଏ ବେଣା ସବୁ ରହିଛି। ବେଣାକୁ ଆମେ କ'ଣ କରିବା କଷ୍ଟ ମିଳିବନି ନା ବାଡ଼ି ଧରି ଆମେ ହେଇ ଚାଲିଛୁ ବର୍ତ୍ତମାନ କଷ୍ଟ କରିବାକୁ ପଡ଼ିବ। କରେ ଏଇ କିଳାଟି ବି ଆଗରେ ଚାଲିଛି କିଳା ଏଇ ପାଇପ୍ ସବୁ ପଡ଼ିଛି। ଆମେ ଇଏ ହେଉଛି ଧାନ କିଆରି କରେ ସବୁ ବେଣା ଆମେ ଚାଲିଛୁ। ଲୋ ବାପ ପାଇପ୍ ଯେମିତି ବରଫ ନୁହଁ ପାଟନାଳୀ ପାଣି ଯେମିତି ବରଫ ପାଇପ୍ ସେଇଭଳିଆ ବରଫ ଆଗକୁ ମାରେ ପାରାଟା ଉଡ଼ିଗଲା। ଜନ୍ତୁ ଅଛନ୍ତି ଶୈତାନ ଅଛନ୍ତି ମାନେ ଭୟାନକ ଶୈତାନ ଅଛନ୍ତି ଚାଲି ବୁଲି ପାରିବେ ମାନେ ଠିଆ ହେଇଯିବ ତମ ଆଗରେ ହଠାତ୍ ବାଡ଼ି ଧରି ତୁ ବାଡ଼ି ଧ ଏଇ ଏଇଟା ହେଉଛି ଗୋଟେ ବଡ଼ 2-4ଟା 5ଟା ଖଣ୍ଡ ବାଉଁଶ ବୁଦା ଏଇ ଜଙ୍ଗଲ ଏଇଟା ସବୁ ଭୟ ଲାଗୁଛି। ତଥାପି ଆମେ 4-5 ଜଣ ଅଛୁ ଏଠି ଏଇ 4-5 ଜଣ ଏଠୁ ଆମେ ଅଛୁ ବଗଟା ନୁହଁ ଏଇ ଇଏ ହେଉଛି ହୁଡ଼ା ଏ ହେଉଛି ଆମର ପାଟନାଳୀ ହୁଡ଼ା। ଏ ହୁଡ଼ା ବାଟେ ଆମେ ଯିବା ବର୍ତ୍ତମାନ ଆଗକୁ ଯିବା। କଳ ଆମର ଏଠି ଚାଲିଛି ମୁଁ ଓଦା ହେଇଗଲି ରେ
ଏଠି କୋଦାଳ ଥୁଆ ହେଇଛି, ବ୍ୟାଗ ଥୁଆ ହେଇଛି, କୋଦାଳ ଥୁଆ ହେଇଛି, କଳ ଏଇଠି ଆମର ଚାଲିଛି। ଆଉ କୁଆଡ଼େ ଯିବା? ସେଠି ହୁଡ଼ାକୁ ଯାନା, ହୁଡ଼ାକୁ ଯାନା। ଏଇ ବର୍ତ୍ତମାନ ଏଇ କଡ଼ରେ ଆମେ ବର୍ତ୍ତମାନ ପାଣି ମଡ଼ଉଛୁ। ଏଇଠି ସବୁ ଦଳ, ବହୁତ ବଡ଼ ବଡ଼ ଦଳ, ବିଲାତି ଦଳ। ଏଇ ଦେଖନ୍ତୁ ଏଇ ପାଟ ଭିତରେ ଆମର ପମ୍ପ ପଡ଼ିଛି। ଆମର ପାଣି ମଡ଼ା କାମ ସରିଗଲା। ବର୍ତ୍ତମାନ ଘରକୁ ବାହାରିଛୁ ଆମେ। କଳ ସବୁ ରହିଛି ଏଠି ବନ୍ଧାବନ୍ଧି ହେଉଛି। ସନ୍ତିଆ ତାର କ'ଣ ଅନ୍ଧାରେ କୁଆଡ଼େ ଗଲାଣି, ଟର୍ଚ୍ଚରୁ ବ୍ୟାଟେରୀ ସରିଗଲାଣି। ଭାରି ଅସୁବିଧା କଥା ଆଉ। ହଁ ବ୍ୟାଟେରୀ ସରିଯାଇଛି। ଚାର୍ଜ ସରୁ ସରୁ ଆଉ କ'ଣ କରିବୁ? ଆଉ ସେ ଓଲଟା କ'ଣ ଓଲଟା ଏଇ ସିଏ ଯେଉଁ ଇଏ ଥିଲା କହିଲା ଭାଇ ମୁଁ ପାଣି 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 କାଟିଦେଲି, ହିଡ଼ ମାଡ଼ି ମାଡ଼ିକା ପଳେଇଲା। ବୁଝିଲୁ କିଏ ଗୋଟା ଥିଲା କହିଲା ପାଣି କାଟିଦେଲି, ହିଡ଼ ମାଡ଼ିକା ପଳେଇଲା। ଆମର ବର୍ତ୍ତମାନ ସବୁ ସରିଗଲା କାମ, ଏବେ ଘରକୁ ଯିବା। ଚାଲ। ଖାଇଗଲା ସେଠୁକୁ ଗାଈ ଖାଇଗଲା। ହଁ ନା ଭେଣ୍ଡି ଖାଇଗଲା ଗାଈକି। ଅପୂର୍ବ କଥା ସବୁ ଇଏ। ଆସ ଆସ ଆସ, ଡେରି ହେଲା। ରାତି ହେଇକି 12:30 ଖଣ୍ଡେ ହବ ନାଇଁ? 12:30 ଟାଇମ୍ ହେଲାଣି। ଗୋଟେ ହେଲାଣି, ପରଟା ଭେଜା ହେଇ ରହିଛି, ଖାଇକି ସନ୍ତିଆ ତ ମୁହଁ ଟିକେ ଦେଖାବେ, ଏଇ ଦେଖା ହଉନି।